सरोज नदी कूल गोटे बड़ जंगल थिला। से जंगल बाहर रे गोटे घर थिला। जोने बुढ़ी आई रहुथिले। से तांको सांगरे सिंहर दुई दुईटी छुआ रखिथिले। जणकर ना थिला चंटू आउ जणकर ना थिला बंटू। बुढ़ी आई तांकू निज छुआ भली मानुथिले। चंटू बंटू चलो छुआ माने आसी जाओ जल्दी खाइबा खाइनियो छुआ माने मु तुम मानको पाए खाइबा नै के आसी छी चलो शीघ्र आस पुओ काली तुम्हें दुहे घरे एका रहिबो आउ घरर ध्यान रखिबो जेजेमा आपण कोण को बारे बाहर को जाउछंती हां बुआ काली दीपावली अछि ना तो मु मो भाई को भेटिबा पई पड़ोसी गा को जाउछि पर दिन पर्यंत मु आसी जिबे जेचे मा हमें भी आपण को सते आसीबु नाही बुआ तुमे माने जीव तो ए घरर ध्यान के रखिबो हां सेइटा त ठीक कथा हेले जेजेमा शीघ्र फेरि आसीबो तम बिना हमको भलो लागिबोनी मो जानी छी पुआ किंतु जीबा मु पाए जरूरी अच्छा सुनो मु आसीबा पर्यंत कोनोसी दुष्टामी करिबो नाही आउ खेलिबा पाए दूर को जीवो नाही आमे तो खाली नदी पर्यंत ही जाऊ आगु को आमे कोठी कोन देखिछु मु जानी छी तुमे मोर बहुत भलो छुआ एथि पाए दूर को जाओ नाही ठीक अछि एबे मु जाउछि कालीर प्रस्तुति बित करिवार अछि अन्य दिन बुढ़ी आई गोटे मुणा धरी आउ बाड़ी नेकी जंगल आड़ को चली पड़ंती एटा तो बहुत भयंकर जंगल मते बहुत शीघ्र चलिबाकू पड़िबो रास्ता बहुत लंबा कोठी कोण जंगली जीव जदि मिलि जाए तो मते तो खाई ही जीवो ए जेजेमा सेडी रो रो अरे हे प्रभु ये कोठु आसी गला रही बिनी तो ये मो ऊपर आक्रमण करिनबो क्वारे जाऊ छु बुढ़ी मु निजो भाई को भेटी बाकू जाऊ छी आज दीपावली ना कण दीपावली खाली तम मणीस मान को पई हेई थाए आज तोते मारी की आमे भी पालन करिवु दीपावली ठीक अच्छे ठीक अच्छे मोते तू खाई नेबु प्रथमे तू मोर गोटिए कथार उत्तर दे कह जेजीमा जल्दी कह मो पाखरे फालतू कथा कहया पे समय नाही हां हां तो तू शीघ्र कह के जंगल र राजा किए सिंह राजा अच्छा तो तू एबे शीघ्र कहि दे कि मो ऊपर प्रथमे राजा रो अधिकार हेबो ना तोर कोन तुमे जंगल रो नियम जानी ना कथा तो तू ठीक कहउछु तोते प्रथम खाइबार अधिकार सिंह राजांकर देखो भाई दुख हुओ नाही मो शेर सिंह को पचारि नउछि जदी से मते खाइबा को कहिबे नाही तो तू मोते तो निजो परिवार रो भोजन बनेई नेबु मु निजे ही चाली कि तो पाखो को आसी जीबी ठीक अछि ठीक अछि कोले बोले बंची गली आज तो एही परि भाव रे बूढ़ी आई से चिता को निजो कथा रे मने कि जंगल रे चली चली आगु को जानती पापा की कथा मो बहुत दिन पर आज गोटे मनीष को देखी छी आउ आउ आज तो मीठा मीठा मांस मिलिबो ए बुढ़ी की तो मु कंचा चोबई जीबी ए बुढ़ी मौसी टिके एड़ी तो आ अरे बाप रे ए भालू कोठु आसिला अरे भालू भाई आपण एड़ी मते तो जणाई नथिला कोन तो केमिति अछंती आपण ठीक रे नाही तमको खाइला परे पूरा ठीक है जीबी तम मांस ही मो औषध अरे भालू भाई एमिति कथा कि
ତ ମୁଁ ତୁମର ଔଷଧ ବନିବାକୁ ପ୍ରସ୍ତୁତ ଅଛି। ମୋର କହିବାର ଅର୍ଥ କି ତମେ ମୋତେ ଖାଇପାରିବ। ଆରେ ବା, ତାହେଲେ ଚାଲ ଭଲ କାମରେ ଡେରି କ'ଣ ପାଇଁ। ଆରେ ବାବା ଆସୁଛି, ଟିକେ ଅପେକ୍ଷା କର। ମୋତେ ଖାଇବା ପୂର୍ବରୁ ଟିକେ ପଚାରି ତ ନିଅ କି ମୁଁ କୁଆଡ଼େ ଯାଉଛି। ହଁ ଶୀଘ୍ର କୁହ, ତମେ କୁଆଡ଼େ ଯାଉଥିଲ? ମୋ ପାଟିରେ ତ ଲାଳ ଆସିଗଲାଣି। ଆରେ ଭାଇ, ମୁଁ ଶେର ସିଂ ପାଖକୁ ଯାଉଛି, ଏମିତିକି ମୁଁ ତାର ଶିକାର ହେଇଛି। ଏବେ କୁହ, ଏବେ ବି ତୁମେ ମୋତେ ଖାଇବାକୁ ଚାହିଁବ? କ'ଣ, ତମେ କ'ଣ ରାଜା ସିଂହ ଆଜ୍ଞାଙ୍କର ଶିକାର? ତ କ'ଣ ଭାଇ, ମୁଁ ଯିବି ଏବେ। ଯାଅ, କିନ୍ତୁ ଗୋଟେ କଥା ମୋର ମନେ ରଖିଥିବ, ଯଦି ସିଂହ ରାଜା ତମକୁ ଖାଇଲେନି ତାହେଲେ ତମେ ଫେରିକି ମୋ ପାଖକୁ ଆସିବ, ମୁଁ ଖାଇବି। ଠିକ ଅଛି ଭାଲୁ ଭାଇ। ଏହିପରି ଭାବରେ ଭାଲୁକୁ ନିଜ କଥାରେ ମନେଇକି ବୁଢ଼ୀ ଆଈ ଅଧା ଜଙ୍ଗଲ ପାର କରିନାହାନ୍ତି। ଦୁଇ ଜଣଙ୍କଠୁ ତ ବଞ୍ଚିଗଲି, ଅଧରୁ ବେଶୀ ରାସ୍ତା ତ ବି ପାର କରିନେଲିନି। ଏବେ ଆଉ କିଏ ମିଳିବେନି ତ ଭଲ କଥା, ମୁଁ ସୁରକ୍ଷିତ ଭାବରେ ପହଞ୍ଚି ଯାଏ ବାସ। ଆରେ ବାପରେ, ଯାହାର ନାଁ ନେଇକି ମୁଁ ସମସ୍ତଙ୍କୁ ଡରଉଥିଲି ସେ ହିଁ ମୋ ସାମ୍ନାରେ ଆସିଗଲାଣି। ଏବେ କ'ଣ କରିବି? ଏ ବୁଢ଼େ, କ'ଣ ହେଲା? ତୁ ବୁଝିଗଲୁ ଯେ ମୁଁ ଆଜି ତୋତେ ଖାଇଦେବି? ଆଜି ବହୁ ଦିନ ପରେ ମଣିଷର ମାଂସ ଖାଇବି, କି ମଜା ଲାଗିବ। ମୋ ଉପରେ ଦୟା କରନ୍ତୁ ଶେର ସିଂ ଆଜ୍ଞା, ଆପଣ ରାଜା ହେଇକି ମୋ ଭଳି ବୁଢ଼ୀକୁ ଖାଇବେ, ଏସବୁ ଆପଣଙ୍କୁ ଶୋଭା ଦଉନି। ମୁଁ ଏ ଜଙ୍ଗଲ ପଶୁପକ୍ଷୀଙ୍କର ରାଜା, ମଣିଷଙ୍କର ନୁହେଁ। ମଣିଷଙ୍କୁ ଖାଇବାରେ ମୋତେ ବହୁତ ମଜା ଲାଗେ। ଠିକ ଅଛି, ଆପଣ ମୋତେ ଭଲ ଭାବରେ ଖାଇବେ, କିନ୍ତୁ ମୋର ଅନ୍ତ ଇଚ୍ଛା ପୂରା କରିବେ? ହଁ କହ, ନିଶ୍ଚୟ ପୂରଣ କରିବି। ଶେଷ ଇଚ୍ଛା ତ ସମସ୍ତଙ୍କର ପୂରଣ ହୁଏ, ଜଲ୍ଦି କହ ବୁଢ଼େ। ଆଜି ଦୀପାବଳିର ଦିନ, ସେଇଥିପାଇଁ ମୁଁ ମୋ ଭାଇକୁ ମିଳିବାକୁ ଯାଉଛି। ଯେବେ ମୁଁ ତାଙ୍କୁ ଭେଟିକି ପୁଣି ଥରେ ଆସିବି ସେତେବେଳେ ତୁମେ ମୋତେ ଖାଇନେବ, ଏଇଟା ହିଁ ମୋର ଅନ୍ତ ଇଚ୍ଛା। ଠିକ ଅଛି, ଯା ଆଉ ଶୀଘ୍ର ଏଠି ଫେରି ଆସେ, ମୁଁ ଏଇଠି ବସିକି ତୋର ଅପେକ୍ଷା କରିଛି। ଧନ୍ୟବାଦ। ଏହିପରି ଭାବରେ ଶେର ସିଂଙ୍କୁ ମୂର୍ଖ ବନେଇକି ବୁଢ଼ୀ ଆଈ ସେଇଠୁ ଖସି ପଳାନ୍ତି। ଟିକେ ଚାଲିବା ପରେ ସେ ଗାଁ ଆସିଯାଏ, ବୁଢ଼ୀ ଆଈ ଘର ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ଆ ବଉଣୀ ଆ। ହଁ ଭାଇ। ଆ ବଉଣୀ ଭିତରକୁ ଆ। ବୁଢ଼ୀ ଆଈ ଆଉ ତାଙ୍କ ଭାଇ ଦୁଇ ଜଣ ଘର ଭିତରକୁ ଯାଆନ୍ତି। ବହୁତ ଦିନ ପରେ ନିଜ ଭାଇକୁ ଭେଟିକି ସେ ବୁଢ଼ୀ ଆଈ ବହୁତ ଖୁସି ହୁଅନ୍ତି। ଦୁହେଁ ଖାଇବା ଖାଇକି କଥାବାର୍ତ୍ତା କରିବାରେ ବସି ଯାଆନ୍ତି। ଅନ୍ୟ ଦିନ ବୁଢ଼ୀ ଆଈ ସେଇ ଭାଇଙ୍କ ଘରୁ ନିଜ ଘରକୁ ଫେରନ୍ତି। ଆରେ ବାପରେ, ଶେର ସିଂ ଏବେ ବି ଏଇଠି ହିଁ ବସିଛି। ମୁଁ ଯଦି ଏଇଠୁ ବାହାରି ଗଲି ତ ବୁଝିଯାଅ କି ମୁଁ ଘରକୁ ପହଞ୍ଚିଯିବି। ଲାଗୁଛି ଶେର ସିଂ ଶୋଇପଡ଼ିଛି, ମୋ ପାଦ ଚିପିକି ନିଜ ଘରକୁ ପଳେଇ ଯାଏ। ବୁଢ଼ୀ ରହିଯା, ତୋତେ ଭୋଜି କରିବା ସକାଶେ ମୁଁ କାଲିଠୁ ଭୋକରେ ଏଇଠି ବସିଛି, ଆଉ ତୁ ଏଠୁ ଖସିକି ପଳେଇଛୁ ବୋଲି କହୁଛୁ, ରହିଯା। ଅନ୍ଧାରରେ ତୀର ମାରେ, ହେ ଭଗବାନ, ତୀର ତା ଲକ୍ଷ୍ୟରେ ପହଞ୍ଚି ଯାଉ ବାସ। କ'ଣ ବୁଢ଼ୀ, ତୁ ନିଜକୁ ଅତି ଚାଲାକ ଭାବୁଛୁ? ମୁଁ ସିଂହରାଜା, ସିଂହରାଜାକୁ କେହି ବୋକା ବନେଇ ପାରିବନି, ବୁଝିଲୁ? ଆରେ ଶେର ସିଂ ଆଜ୍ଞା, ଆପଣ କ'ଣ କହୁଛନ୍ତି? ମୁଁ ଏମିତି କିଛି ବି ବିଲକୁଲ ଭାବି ନାହିଁ, ମୁଁ ତ ଆପଣଙ୍କୁ ଦେଖି ହିଁ ନାହିଁ। ମୁଁ ଭଲା ଆପଣଙ୍କୁ ପ୍ରତିଜ୍ଞା ନେଇକି କାହିଁକି ପଳେଇବି? ଠିକ ଅଛି, ତାହେଲେ ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ପ୍ରସ୍ତୁତ ଅଛି ଆଜ୍ଞା, କିନ୍ତୁ ମରିବା ପୂର୍ବରୁ ଆପଣଙ୍କ ସହିତ କିଛି ଜରୁରୀ କଥା ହେବାକୁ ଚାହୁଁଛି। ଜରୁରୀ କଥା, ଜଲ୍ଦି କହ। ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? ଆମେ ଦୁଇ ସ୍ୱାମୀ ସ୍ତ୍ରୀ, ଛୁଆ ନାହାନ୍ତି? ଭଗବାନଙ୍କ ଆଶୀର୍ବାଦରୁ ମୋର ଦୁଇଟା ଛୁଆ ଥିଲେ, କିନ୍ତୁ କିଛି ମାସ ପୂର୍ବରୁ ଜଣା ନାହିଁ କୁଆଡ଼େ ଚାଲିଗଲେ।
ମୁଁ ଆପଣଙ୍କୁ ଆପଣଙ୍କ ଛୁଆ ସହିତ ମିଳେଇ ଦେବି ତ। ସତରେ ମୋ ଛୁଆ କୋଉଠି ଅଛନ୍ତି ସେମାନେ? ଏହାକୁ ଚଣ୍ଟୁ ବଣ୍ଟୁ ସହିତ ମିଳେଇ ଦଉଛି, ଆଉ ପଛେ ତାର ଛୁଆ ହୁଅନ୍ତୁ କି ନ ହୁଅନ୍ତୁ, ଏବେ ତ ସଙ୍କଟ ବଳେଇ ଯିବ। କଣ ଭାବୁଛୁ ବୁଢ଼େ, ମୋ ସହିତ ହୁସିଆରି କରୁନୁ ତ? ଆରେ ଶେଠ ସିଂ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି, ଏମିତି କିଛି କଥା ନାହିଁ। ଆସ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଯଦି ଭୁଲ ବାହାରିଲି ତ ମୋତେ ସେଇଠି ମାରିଦେବେ। ଠିକ ଅଛି ଚାଲ। ଏମିତି ଭାବରେ ବୁଢ଼ୀ ଆଈ ଶେର ସିଂଙ୍କୁ ନିଜ ସାଙ୍ଗରେ ନେଇକି ନିଜ ଘର ଆଡକୁ ଚାଲି ପଡେ। ଦୂରରୁ ସେମାନଙ୍କୁ ଭାଲୁ ଦେଖିନିଏ। ଲାଗୁଛି ବୁଢ଼ୀ ଠିକ କହୁଥିଲା, ସେ ସିଂହରାଜାଙ୍କ ଶିକାର ବୋଲି। ଏବେ ତ ବୁଢ଼ୀକୁ ଭୁଲି ଯିବାଟା ହିଁ ଭଲ ହବ। ଚାଲ ଭାଇ କଟି ଯିବା। ବୁଢ଼ୀ ଆଈକୁ ଶେର ସିଂ ସହିତ ଦେଖିକି ଭାଲୁ ସେଇଠୁ ପଳେଇ ଯାଏ। ବୁଢ଼ୀ ଆଈ ଆଉ ଶେର ସିଂ ଜଙ୍ଗଲରୁ ଘର ଆଡକୁ ଯାଉଥାନ୍ତି, ତେବେ ଦୂରରୁ ଚିତା ସେମାନଙ୍କୁ ଆସିବାର ଦେଖେ। ଓ ମାଇ ଗଡ୍, ବୁଢ଼ୀ ସିଂହମ୍ ସହିତ! ବୁଢ଼ୀକୁ ମାରିକି ଦୀପାବଳି ପାଳନ କରିବା ଚକ୍କରରେ ମୋ ଲାଞ୍ଜରେ ନିଆଁ ନ ଲାଗି ଯାଉ। ଚାଲ ରେ ଭାଇ ଜଲ୍ଦି ଏଠୁ କଟି ଯିବା, ଏଠି ଛରେ ହସ ଛୁ ହବାରେ ହିଁ ନିଜର ଫାଇଦା ଅଛି। ବୁଢ଼ୀ ଆଈକୁ ଶେର ସିଂ ସହିତ ଦେଖିକି ଚିତା ବି ସେଇଠୁ ପଳେଇ ଯାଏ। ଓ ଚଣ୍ଟୁ ବଣ୍ଟୁ, କୋଉଠି ଅଛ ତୁମେ ମାନେ? ଦେଖ ତୁମର ଆଈ ଆସିଗଲାଣି। ଏଇ ଦେଖ ଶେର ସିଂ ଆଜ୍ଞା, ଏଇ ଦୁହେଁ ଆପଣଙ୍କ ହିଁ ଛୁଆ ନା? ଏ ଦି ଜଣ ଯାକ ମୋର ହିଁ ଛୁଆ। ପୁଅ, ଏ ତୁମମାନଙ୍କ ହିଁ ବାପା। ଇଏ ଯଦି ଆମ ବାପା ତାହେଲେ ଏପର୍ଯ୍ୟନ୍ତ କୁଆଡେ ଥିଲେ? ଛୁଆମାନେ, ତମକୁ ଖୋଜିବାରେ ମୁଁ ଟିକେ ବି ଉଣା କୋଉଠି ରଖିନି। ଜଙ୍ଗଲର କଣ ଅନୁକଣ ଖୋଜିଲି ହେଲେ ତମମାନେ କୋଉଠି ବି ମତେ ମିଳିଲାନି। ଜଙ୍ଗଲରେ ଏମାନେ କୋଉଠୁ ମିଳିବେ? ମୋ ପାଖରେ ଯୋଉ ଥିଲେ। ହଁ ସେଇଟା ତ ଠିକ, ତମକୁ ବହୁତ ବହୁତ ଧନ୍ୟବାଦ ମୋ ଛୁଆମାନଙ୍କୁ ସୁଖ ଶାନ୍ତି ରଖିଥିବା ପାଇଁ। ସେଥିରେ ଧନ୍ୟବାଦ କହିବାର କଣ ଅଛି, ଏ ଦୁହେଁ ମୋ ଘରକୁ ଚାଲି ଚାଲିକି ଆସି ଯାଇଥିଲେ, ସେମାନଙ୍କୁ ଭଲ ଲାଗିଲା ତ ଏଇଠି ରହିଗଲେ, ଆଉ ମୋର ସାହାରା ବି ବନିଗଲେ। ହଁ ସେଇଟା ତ ଠିକ କଥା, ତେବେ ଏବେ କଣ ମୁଁ ଏ ଦି ଜଣଙ୍କୁ ନେଇପାରିବି? ହଁ ହଁ, କାହିଁକି ନୁହେଁ, ଏଇଟା ତ ଆପଣଙ୍କର ହିଁ ଛୁଆ, ଯଦି ଛୁଆମାନେ ଚାହିଁବେ ତ ଆପଣ ସେମାନଙ୍କୁ ନିଜ ସହିତ ନେଇକି ଯାଇପାରିବେ। ଚାଲ ଛୁଆମାନେ, ତମ ମା ବହୁତ ଦିନରୁ ତମମାନଙ୍କ ଅପେକ୍ଷା କରି ବସିଛି, ମୋ ସହିତ ଯିବ ନା? ନାଇଁ, ଆମେ ଜେଜେମାଙ୍କୁ ଛାଡିକି କୁଆଡେ ବି ଯିବୁନି, ଏବେ ଏଇଟା ହିଁ ଆମ ଘର, ଆଉ ଜେଜେମା ଆମର ସବୁକିଛି। ଦେଖ ଛୁଆମାନେ, ଜିଦି କରନ୍ତି ନାହିଁ, ଇଏ ତୁମର ବାପା, ଆଉ ତୁମକୁ ଏଙ୍କ ସହିତ ଯିବାକୁ ହିଁ ପଡିବ। ନାଇଁ, କେବେ ବି ନୁହେଁ, ଆମେ ଆପଣଙ୍କୁ ଛାଡିକି କୁଆଡେ ବି ଯିବୁନି। ଚଣ୍ଟୁ ଆଉ ବଣ୍ଟୁ ମାନନ୍ତି ହିଁ ନାହିଁ, ତେବେ ଆଈ ଶେର ସିଂଙ୍କୁ ବିନତି କରେ, ଛୁଆମାନେ ମୋ ବିନା ରହିପାରିବେ ନାହିଁ, ଯଦି ତୁମେ ତୁମର ସ୍ତ୍ରୀଙ୍କ ସହିତ ଏଠିକି ଆସିଯାଅ ତ ଚଣ୍ଟୁ ବଣ୍ଟୁଙ୍କୁ ଆଈ ବି ମିଳିଯିବେ, ଆଉ ତାଙ୍କର ମା ବାପା ବି। ବୁଢ଼ୀ ଜେଜେମା, ଏଇଟା ତ ବିଲକୁଲ ଠିକ କଥା, ଆପଣ ମହାନ ଆଉ ଚାଲାକ ମଧ୍ୟ। ଚଣ୍ଟୁ ବଣ୍ଟୁ ଆଈ ଆଉ ଶେର ସିଂ ଖୁସିରେ ହସିବାକୁ ଲାଗନ୍ତି। ଏବେ ଶେର ସିଂ ଆଉ ତାର ପୁରା ପରିବାର ବୁଢ଼ୀ ଆଈ ସହିତ ରହିବାକୁ ଲାଗେ, ସମସ୍ତେ ବହୁତ ଖୁସିରେ ରୁହନ୍ତି। ଏମିତି ଭାବରେ ବୁଢ଼ୀ ଆଈ ନିଜର ବୁଦ୍ଧିର ଉପଯୋଗ କରିକି ନା କେବଳ ନିଜର ଜୀବନକୁ ବଞ୍ଚାନ୍ତି, ଚଣ୍ଟୁ ଆଉ ବଣ୍ଟୁକୁ ବି ନିଜ ବାପା ମାଙ୍କ ସହିତ ମିଳାନ୍ତି। ତ ସାଙ୍ଗମାନେ, କେମିତି ଲାଗିଲା ଆମର ବୁଢ଼ୀ ଆଈ ଆଉ ଶେର ସିଂର କାହାଣୀ? ଯଦି ଆପଣଙ୍କୁ ଏଇ ଭିଡିଓ ଆମର ପସନ୍ଦ ଆସେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଭିଡିଓକୁ ଲାଇକ୍ ଆଉ ଶେୟାର କରିବାକୁ ଯେମିତି ଭୁଲିବେ ନାହିଁ। ଧନ୍ୟବାଦ।